ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ ପ୍ରଫେସର ଛେନୁଶେଖର ପଟ୍ଟନାୟକ। ବଡ଼ ଠାକୁରଙ୍କର ନବଦିନାତ୍ମକ ଯାତ୍ରା ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ ହୋଇ କିଛି କ୍ଷଣ ପରେ ନୀଳାଦ୍ରି ବିଜୟରେ ସମାପ୍ତ ହେବ। ପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ଆସି ସାରା ପୃଥିବୀକୁ, ସାରା ବ୍ରହ୍ମାଣ୍ଡକୁ କୃପା ବର୍ଷା କରିଛନ୍ତି, ଯାହାକି ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛେ। ଆଜିର ମୋର ଶୀର୍ଷକ ରହିଛି ଦିନଚର୍ଯ୍ୟାରେ ସକାଳ। ସୂର୍ଯ୍ୟୋଦୟର ଯଥେଷ୍ଟ ପୂର୍ବରୁ ଆପଣମାନେ ଶଯ୍ୟା ତ୍ୟାଗ କରନ୍ତୁ। ମା ଧରିତ୍ରୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ନିଜର କୃତଜ୍ଞତା ଜ୍ଞାପନ କରନ୍ତୁ। ଏହା ପରେ ପରେ ନିଜ ହାତକୁ ଯୋଡ଼ି ହସ୍ତରେଖାକୁ ଦର୍ଶନ କରନ୍ତୁ। ଏହି ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ, ଯାହା ହେଉଛି ଏପରି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦଂ, ପ୍ରଭାତେ କର ଦର୍ଶନମ। ଏହା କରିବା ପରେ ଦୁଇ ହାତର ପାପୁଲିକୁ ଘର୍ଷଣ କରନ୍ତୁ। ଘର୍ଷଣ କରି ଆଖି ଓ ମୁହଁ ଉପରେ ହାତକୁ ରଖି ପାପୁଲିରେ ତିଆରି ହୋଇଥିବା ଉତ୍ତାପକୁ ଅନୁଭବ କରନ୍ତୁ। ଫଳରେ ଆପଣଙ୍କର ଦିନଟି ଶୁଭଙ୍କର ହେବ। ଏହାପରେ ନିତ୍ୟକର୍ମ ସମାପ୍ତ କରନ୍ତୁ। ନିତ୍ୟକର୍ମରେ ମୁଖ୍ୟ ପର୍ଯ୍ୟାୟ ହେଉଛି ସ୍ନାନ। ଗତ ଦିନର ଏବଂ ରାତିର ଶୟନ ପରେ ଦେହରେ ତିଆରି ହୋଇଥିବା ଉତ୍ତାପ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ମାଧ୍ୟମରେ ସେ ଉତ୍ତାପ ଶୂନକୁ ଖସି ଆସି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଇଥାଏ। ତେଣୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରାନ୍ତୁ। ଏହାପରେ ସେହି ସ୍ନାନ ସମୟରେ ମା ଗଙ୍ଗା ମାତାଙ୍କୁ ପ୍ରଣାମ କରିବା ସହିତ ସୂର୍ଯ୍ୟ ଦେବତା, ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଶରୀର ମନ ରୂପେଣ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ସେତିକିବେଳେ ଏହି ଶ୍ଲୋକକୁ ଆପଣଙ୍କ ତୁଣ୍ଡରେ ଉଚ୍ଚାରଣ କରନ୍ତୁ। ଓଁ ସୂର୍ଯ୍ୟଂ ସୁନ୍ଦରଂ ଲୋକନାଥମୃତଂ ବେଦାନ୍ତ ସାରଂ ଶିବଂ ଜ୍ଞାନଂ ବ୍ରହ୍ମମୟଂ ସୁରେଶ କମଳଂ ଲୋକୈକଚିତଂ ସ୍ୱୟଂ ଇନ୍ଦ୍ରାଦିତ୍ୟ ନରାଧିପଂ ସୁରଗୁରୁଂ ତ୍ରୈଲୋକ୍ୟ ଚୂଡ଼ାମଣିଂ ବ୍ରହ୍ମା ବିଷ୍ଣୁ ଶିବସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କରଂ। ଏହି ଶ୍ଲୋକକୁ ଉଚ୍ଚାରଣ କରିବା ଫଳରେ ଆପଣଙ୍କ ପାଖରେ ଶକ୍ତି ଓ ଉର୍ଜାର ଅଭାବ ରହେନି। ଆପଣ ଯେକୌଣସି କଷ୍ଟସାଧ୍ୟ କାର୍ଯ୍ୟକୁ ଅଳ୍ପ ମାତ୍ର ଚେଷ୍ଟାରେ ତାକୁ ସମାପ୍ତ କରିଦେଇପାରନ୍ତି, ଯାହାକି ଅନ୍ୟମାନଙ୍କ ଠାରେ ଦେଖାଯାଏ ନା। ଏହାପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 3 ଥର ଉଚ୍ଚାରଣ କରନ୍ତୁ। ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମ ପାଖରେ ଯେଉଁ କୁ ସମୟ ଏବଂ ନେଗେଟିଭିଟି ଗୁଡ଼ିକ ଆମ ଚାରିପାଖରୁ ଆମ ପାଖକୁ ଆସୁଥାଏ, ଏହି ମହାମୃତ୍ୟୁଞ୍ଜୟ ଯନ୍ତ୍ର ମନ୍ତ୍ର ଏଇ ନେଗେଟିଭିଟିକୁ ପଜିଟିଭିଟି କରିଦିଅନ୍ତି, ପଜିଟିଭରେ ପରିଣତ କରି ଆମକୁ ସଫଳତା ଆଡ଼କୁ ନେଇ ଚାଲେ। ସେ ମନ୍ତ୍ରଟି ରହିଛି ଏପରି: ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍, ଯାହାକି 3 ଥର ଉଚ୍ଚାରଣ ହେବା ଦରକାର। ଏହା ହେଉଛି ସକାଳର ଦିନଚର୍ଯ୍ୟା। ଆଗାମୀ ଦିନରେ ଦିନଚର୍ଯ୍ୟାରେ ସନ୍ଧ୍ୟା ଏବଂ ଦିନଚର୍ଯ୍ୟାରେ ରାତି, ଏହାକୁ ନେଇ ଆଉ ଏକ ଏପିସୋଡ଼ ଆସିବ। ଆପଣମାନେ ଏଇ ମୋର କେତୋଟି କଥାକୁ ଆପଣମାନଙ୍କ ଜୀବନରେ ଏବଂ ଆପଣମାନଙ୍କ ସମ୍ପର୍କୀୟଙ୍କ ଜୀବନରେ ଅନ୍ତର୍ଭୁକ୍ତ କରାନ୍ତୁ। ଏହା ମୋର ଆପଣମାନଙ୍କ ନିକଟରେ ଅଳି ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।